ହ୍ୟାଲୋ ସାଙ୍ଗମାନେ, ଆଉ କ'ଣ ନୂଆ ଭିଡ଼ିଓ ସମସ୍ତଙ୍କ ସହିତ ତ କେମିତି ଅଛନ୍ତି? ତ ଆଜି କିଛି ଆମେ ରଜ ଭିଡ଼ିଓ ତିଆରି କରିବା। ତ ଏଥିପାଇଁ ଆଡ଼ମିସନ୍ ଦରକାର ପଡ଼ିବ। ତ ମୁଁ ଓପନ୍ କରିଦେଉଛି। ଓପନ୍ କରିବା ପୂର୍ବରୁ ଯଦି ଆପଣ ପାଖରେ ନାହିଁ କମେଣ୍ଟ କରିବେ, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ତ ବିଟୁଆନ୍ ପ୍ରୋଜେକ୍ଟ ସେଇଗୋଟେ ପ୍ରୋଜେକ୍ଟ ଇମ୍ପୋର୍ଟ କରିଦେବେ। ଇମ୍ପୋର୍ଟ କରିସାରିଲା ପରେ ପ୍ରଥମେ କ'ଣ କରିବେ, ବିଟୁଆନ୍ ପ୍ରୋଜେକ୍ଟ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଆପଣଙ୍କୁ କିଛି ଦେଖିବାକୁ ମିଳିଯିବ। ତ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏହାପରେ କ'ଣ କରିବେ, ଆଗକୁ ଆସିବେ ହେରି। ଆଗକୁ ଆସିସାରିଲା ପରେ ଆଇ ବଟନ୍ ଦିଟା ଅନ୍ କରିଦେବେ, ଯାହାଫଳରେ ଆମର ଯେଉଁ ଲେରିକ୍ସ ଅଛି ଦିଟାର ଶୋ କରିବ। ତ ହାଇଡ଼୍ ହେଇଥିଲା। ଏହାପରେ ଏରିଆକନେ କ୍ଲିକ୍ କରିବେ, ବ୍ୟାକ୍ ଆସିବେ ହେରି। ବ୍ୟାକ୍ ଆସିସାରିଲା ପରେ ସେଇ କିବୋର୍ଡ଼ ପ୍ରୋଜେକ୍ଟ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କୁ ପ୍ରଥମେ ରିକ୍ଟାଙ୍ଗଲ୍ 1 ମିଳିବ, ତାକୁ କ୍ଲିକ୍ କରିବେ। ଏଇ ଅପସନ୍ରେ କ୍ଲିକ୍ କରି କପି ଲେୟାର କରିବେ। ବ୍ୟାକ୍ ଆସିବେ ହେରି। ବ୍ୟାକ୍ ଆସିସାରିଲା ପରେ ପୁଣି ବିଟୁଆନ୍ ପ୍ରୋଜେକ୍ଟ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଏଇ ଅପସନ୍ରେ କ୍ଲିକ୍ କରିବେ, ପେଷ୍ଟ ଲେୟାର କରିଦେବେ। ତ ରିକ୍ଟାଙ୍ଗଲ୍ ପେଷ୍ଟ ହୋଇଯିବ। ଏହାକୁ ଧରିକିରି କ'ଣ କରିବେ, ମ୍ୟୁଜିକ୍ ପାଖକୁ ନେଇଯିବେ। ପୁଣି ଏଇ ଅପସନ୍ରେ କ୍ଲିକ୍ କରି ପେଷ୍ଟ ଲେୟାର କରିଦେବେ। ତ ପୁଣି ଆଡ଼୍ ହୋଇଯିବ। ଏହାପରେ ଏହାକୁ ମଧ୍ୟ ଧରି କ'ଣ କରିବେ, ଲେରିକ୍ସ ତଳକୁ ନେଇଯିବେ। ଏହାପରେ ଯେଉଁ ଆମର ଲେରିକ୍ସ ଅଛି ତାକୁ ଟିକେ ପଛକୁ ନେଇଯିବେ, ବିଟ୍ ପଛକୁ, ଯାହାଫଳରେ ଆମର ବିଟ୍ ବାଇ ବିଟ୍ ସମାନ ରହିବ। ଏହାପରେ ଏହାକୁ କ୍ଲିକ୍ କରି ବିଟ୍ ଅନୁସାରେ ଦିଟି ଯାକ କାଟିଦେବେ ଲେୟର ଯାକୁ। ତ ସମାନ ମୋର ହୋଇସାରିଛି। ଏହାପରେ ଆରବିଟି ପଳାଇବେ। ଆରବିଟି ଗଲା ପରେ ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଆପଣଙ୍କୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମୁଁ ଟେମ୍ପ୍ଲେଟ୍ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ। ତ ଜଲ୍ଦି ଯାଇ ଜଏନ୍ ହେଇଯାଆନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ତ ଏହାପରେ ଏଇ ଟେମ୍ପ୍ଲେଟ୍ ଆଡ଼୍ କରିଦେବେ, କିଛି ହୋଇଥିବ। ତ ଦେଖନ୍ତୁ, ଏହାକୁ ମଧ୍ୟ କ'ଣ କରିବେ, ବିଟ୍ ସେକେଣ୍ଡ ରଖିବେ, ଯାହାଫଳରେ ଆମର ସମାନ ରହିବ। ଏହାପରେ ଆରବିଟି ପଳାଇବେ। ଆରବିଟି ଗଲା ପରେ ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ତ ଫଟୋ ଗୁଡ଼ିକୁ ଆଡ଼୍ କରିଦେବେ ବିଟ୍ ବାଇ ବିଟ୍। ତ ଟେଲିଗ୍ରାମ ଚ୍ୟାନେଲରେ ଫଟୋ ମୁଁ ଅପଲୋଡ଼ କରିଦେବି। ତ ପ୍ରଥମ ଫଟୋଟି ମୁଁ ଆଡ଼୍ କରିସାରିଛି। ତ ସବୁ ଫଟୋ କ'ଣ କରିବେ, ଟିକେ ଜୁମ୍ ମଧ୍ୟ କରିବେ, କାରଣ ଏକ୍ସପୋର୍ଟ କଲାଠୁ ଆମର ଯେଉଁ ସାଇଡ଼୍ ଆଡ଼ୁ ବ୍ଲାକ୍ ଦିଶୁଛି ଆଉ ଦିଶିବନି। ତ ଏହାପରେ କ'ଣ କରିବେ, ବିଟ୍ ବାଇ ଅନୁସାରେ କାଟିଦେବେ। ପୁଣି ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିବେ। ତ ମୁଁ ଆଉ ଦୁଇଟା ଫଟୋ କରିକି ଦେଖାଇ ଦେଉଛି ଆପଣଙ୍କୁ। ତ ମୁଁ ଆଉ ଗୋଟେ ଫଟୋ ଆଡ଼୍ କରିଦେଉଛି। ତ ମୋର ଝୋଟି ମୁରୁଜା ଲେରିକ୍ସ ଅନୁସାରେ। ତ ଏ ଫଟୋଟି ମୁଁ ଆଡ଼୍ କରିଦେଇଛି। ଆଡ଼୍ କରିସାରିଲା ପରେ ଆରବିଟି ଯିବେ ହେରି। ଏହା କ'ଣ କରିବେ, ଜୁମ୍ କରିଦେବେ ଫାଷ୍ଟ। ତ ଜୁମ୍ ହୋଇସାରିଛି। ଜୁମ୍ ଗଲା ପରେ ଆରବିଟି ଯାଇ ଏହାକୁ କ'ଣ କରିବେ, ଟାଇମ୍ଲାଇନ୍ରେ କ୍ଲିକ୍ କରି କାଟିଦେବେ। ତ ହୋଇସାରିଛି। ଏହାପରେ ଥାର୍ଡ଼ ଫଟୋଟି ମଧ୍ୟ ମୁଁ ଆଡ଼୍ କରିଦେଉଛି। ଏଭଳି ଭାବରେ ଆପଣମାନେ କ'ଣ କରିବେ, ଲାଷ୍ଟ ପର୍ଯ୍ୟନ୍ତ ଆଡ଼୍ କରିଦିଅନ୍ତୁ। ତ ମୁଁ ସ୍ପିଡ଼ରେ ଆଡ଼୍ କରିଦେଉଛି ଫଟୋ ଗୁଡ଼ିକ। ତ ମୁଁ ଲାଷ୍ଟ ପର୍ଯ୍ୟନ୍ତ ଫଟୋ ଗୁଡ଼ିକ ଆଡ଼୍ କରିସାରିଛି, ଆପଣମାନେ ମଧ୍ୟ କରିଦେବେ। ଏହାପରେ ଆଗକୁ ଆସିବେ ହେରି। ଆଗକୁ ଆସିସାରିଲା ପରେ ଏଠୁ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କରିଦେବେ। ତ ସେକେଣ୍ଡ ଫଟୋଟିକୁ କ୍ଲିକ୍ କରିବେ। ଫଟୋଟିକୁ କ୍ଲିକ୍ କରିସାରିଲା ପରେ ଇଫେକ୍ଟକୁ କ୍ଲିକ୍ କରିବେ। ଥ୍ରୀ ଡଟ୍ କ୍ଲିକ୍ କରି କପି ଇଫେକ୍ଟ କରିବେ। ଏଠୁ ବ୍ୟାକ୍ ଆସିବେ ହେରି। ବ୍ୟାକ୍ ଆସିସାରିଲା ପରେ ପୁଣି ବିଟୁଆନ୍ ପ୍ରୋଜେକ୍ଟ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆମର ଯେଉଁ ଫଟୋ ଅଛି, ତ ମୁଁ ଦେଖାଇ ଦେଉଛି କେଉଁଠି କେଉଁଠି ଇଫେକ୍ଟ ପେଷ୍ଟ କରିବେ। ତ ପ୍ରଥମ ଫଟୋରେ ପ୍ରଥମେ ପେଷ୍ଟ କରିଦେବେ। ଏହାପରେ ସେକେଣ୍ଡ ଫଟୋରେ ମଧ୍ୟ ଏହାକୁ ପେଷ୍ଟ କରିବେ ଏବଂ ଥାର୍ଡ଼ ଫଟୋରେ ଏହାକୁ ପେଷ୍ଟ କରିଦେବେ। ତ ତିନିଟି ଜାଗାରେ ହୋଇସାରିଛି। ଏହାପରେ ଆମର ଏଠୁ ଅଲଗା ଇଫେକ୍ଟ ଲାଗିବ। ତ ଆପଣମାନେ ଏଠୁ ବ୍ୟାକ୍ ଆସିବେ ହେରି। ତ କିଛି ଇଫେକ୍ଟ ହୋଇଥିବ। ଏଠୁ ବ୍ୟାକ୍ ଆସିସାରିଲା ପରେ ପୁଣି ସେ ଗୋଟେ ପ୍ରୋଜେକ୍ଟ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆମର ଯେଉଁ ଥାର୍ଡ଼ ଫଟୋଟି ଅଛି, ଫଟୋଟିକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ କ୍ଲିକ୍ କରି କପି ଇଫେକ୍ଟ କରିବେ। ପୁଣି ଏଠୁ ବ୍ୟାକ୍ ଆସିବେ, ବିଟୁଆନ୍ ପ୍ରୋଜେକ୍ଟ ଓପନ୍ କରିବେ। ଓପନ୍ ହୋଇସାରିଲା ପରେ ଆମର ଯେଉଁ ଯେତିକି ରହିଲା, ଆଉ ତିନିଟା ପରେ ଫଟୋ ଯେତିକି ରହିଲା ଆମର, ତ ସବୁ ଜାଗାରେ ଏଇ ଇଫେକ୍ଟକୁ ପେଷ୍ଟ କରିଦେବେ। ତ ମୁଁ କରିଦେଉଛି ଲାଷ୍ଟ ପର୍ଯ୍ୟନ୍ତ, ଆପଣମାନେ ଦେଖନ୍ତୁ। ତ ମୁଁ ଲାଷ୍ଟ ପର୍ଯ୍ୟନ୍ତ ଫଟୋ ଗୁଡ଼ିକର ଇଫେକ୍ଟ ପେଷ୍ଟ କରିସାରିଛି। ଏହାପରେ କ'ଣ କରିବାର ଅଛି, ଆପଣଙ୍କୁ ଏଠୁ ବ୍ୟାକ୍ ଆସିବାର ଅଛି। ବ୍ୟାକ୍ ଆସିସାରିଲା ପରେ ପୁଣି ସେ ଗୋଟେ ପ୍ରୋଜେକ୍ଟ ଓପନ୍ କରିବେ। ତ ଲାଷ୍ଟରେ ଆମର ଲେରିକ୍ସ ଅଛି, ତ ଲେରିକ୍ସକୁ କ୍ଲିକ୍ କରିବେ ଏବଂ ଏଇ ଅପସନ୍ରେ କ୍ଲିକ୍ କରି କପି ଲେୟାର କରିଦେବେ। କପି ଲେୟାର କରିସାରିଲା ପରେ ଏଠୁ ପୁଣି ବ୍ୟାକ୍ ଆସିବେ, ବିଟୁଆନ୍ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ସେଇ ବିଟ୍କୁ ପଳାଇବେ ଯେଉଁଠି ଆମର ଫଟୋ ଷ୍ଟାର୍ଟ ହେଉଛି। ତ ମୁଁ ଆସିସାରିଛି। ଏହାପରେ ଏଇ ଅପସନ୍ରେ କ୍ଲିକ୍ କରିବେ, ପେଷ୍ଟ ଲେୟାର କରିଦେବେ। ତ ମୋର ଆଡ଼୍ ହୋଇସାରିଛି ଲେରିକ୍ସ। ତ ଉପରକୁ ଆସିବେ। ତ ଲେରିକ୍ସକୁ କ୍ଲିକ୍ କରି ଫଟୋ ପାଖକୁ ନେଇଯିବେ। ତ ନେଇସାରିଲା ପରେ ଲେରିକ୍ସକୁ କ୍ଲିକ୍ କରିବେ, ଆଇ ବଟନ୍ ଏହାର ଅନ୍ କରିଦେବେ। ମୁଭ୍ ଆଣ୍ଡ ଡାନ୍ସନ୍ ଅପସନ୍ରେ କ୍ଲିକ୍ କରି ଏହାକୁ ଆପଣ ଅନୁସାରେ ଯେଉଁଠି ରଖିବାକୁ ଚାହୁଁଛନ୍ତି, ତ ସେ ଜାଗାରେ ରଖିଦେବେ। ରଖିସାରିଲା ପରେ ଏଠୁ ବ୍ୟାକ୍ ଆସିବେ ହେରି, ଇଡିଟେକ୍ସକୁ ଯିବେ। ତ ମୋ ନାଁଟିକୁ କାଟିଦେବେ। ତ କାଟି ସାରିଲା ପରେ ଆପଣଙ୍କୁ ଲେରିକ୍ସ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ।
ତ ଟେଲିଗ୍ରାମ ଚ୍ୟାନେଲରୁ କପି କରି ଏଠି ପେଷ୍ଟ କରିଦେବେ। ତ ଟେଲିଗ୍ରାମ ଚ୍ୟାନେଲକୁ ଯିବେ, ତ ମୁଁ ପୋଷ୍ଟ କରିଦେଇଥିବି। ତ ଏହାକୁ କ୍ଲିକ୍ କରିବେ, କପି ଅପସନ୍ରେ କ୍ଲିକ୍ କରି ଏଠୁ ବ୍ୟାକ୍ ଆସିବେ, ଏଲାଇଟ୍ ମୋସନକୁ ଓପନ୍ କରିବେ, ଏଇଠି କ'ଣ କରିବେ ପେଷ୍ଟ କରିଦେବେ। ତ ଆମର ଯେଉଁ ଲିଷ୍ଟଟି ଦରକାର ତ ସେ ଲିଷ୍ଟକୁ ରଖିବେ ଏବଂ ବାକି ଲିଷ୍ଟକୁ ସିଲେକ୍ଟ କରି କାଟିଦେବେ। ତ ମୁଁ ଦେଖାଇ ଦେଉଛି। ତ ଏଳିଆରେ ସିଲେକ୍ଟ କରିବେ। ତ ଏମିତି ପ୍ରଥମ ଲିଷ୍ଟ ଦରକାର ପଡ଼ିବ। ତ ଆଉ ଯାହା ବାକି ଲିଷ୍ଟ ଅଛି ତାକୁ ସିଲେକ୍ଟ କରି ଏଭଳି ଭାବରେ ଆପଣମାନେ କାଟିଦେବେ। ତ ମୋର ଆଉ ଗୋଟେ ଲିଷ୍ଟ ଷ୍ଟେପ୍ ରହିଲା, ତ ସେଇଟା ମୁଁ କାଟି ଦେଉଛି। ତ ମୁଁ କାଟି ସାରିଛି। ଏହାପରେ ଠିକ୍ ଚିହ୍ନରେ କ୍ଲିକ୍ କରି ବ୍ୟାକ୍ ଆସିବେ ହେରି। ବ୍ୟାକ୍ ଆସିସାରିଲା ପରେ ଆରବିଟି ଯିବେ ହେରି, ଏହି ଅପସନ୍ରେ କ୍ଲିକ୍ କରି ପେଷ୍ଟ ଲେୟାର କରିଦେବେ ଏବଂ ପୁଣି ଏହାକୁ କ'ଣ କରିବେ କ୍ଲିକ୍ କରି ଫଟୋ ପାଖକୁ ନେଇଯିବେ। ଏହାପରେ ଆରବିଟି ଯାଇ ଟାଇମଲାଇନ୍ରେ କ୍ଲିକ୍ କରି ଏହାକୁ କାଟିଦେବେ ଏବଂ ବ୍ୟାକ୍ ଆସି ଏହାର ଆଇ ବଟନ୍ଟିକୁ ଅନ୍ କରିଦେବେ। ତ ମୁଁ ମଝିକି ନେଇଯାଉଛି। ଏହାପରେ ଏହାକୁ କ୍ଲିକ୍ କରିବେ, ଏଡ଼ିଟ୍ ଏସ୍କୁ ଯିବେ, ଯାହା ବି ଲିରିକ୍ସ ଅଛି ତାକୁ ପ୍ରଥମେ କ'ଣ କରିବେ କାଟିଦେବେ। କାଟି ସାରିଲା ପରେ ପୁଣି ଏଠି କ୍ଲିକ୍ କରିବେ, ପେଷ୍ଟ କରିଦେବେ। ତ ସେକେଣ୍ଡ ଲିରିକ୍ସକୁ ରଖିକିରି ତ ଯାହା ବି ଅଛି ତାକୁ କାଟିଦେବେ। କାଟି ସାରିଲା ପରେ କଲର୍ ଆଣ୍ଡ ଫିଲ୍କୁ ଯିବେ। ତ ବ୍ଲୁ କଲର୍ଟିକୁ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଏଠୁ ବ୍ୟାକ୍ ଆସିବେ, ବୋର୍ଡର୍ ଆଣ୍ଡ ସାଡ଼ୋ କ୍ଲିକ୍ କରିବେ। 3 ନମ୍ବର ସାଡ଼ୋକୁ କ୍ଲିକ୍ କରିବେ ଏବଂ କଲର୍କୁ ଆପଣମାନେ କ'ଣ କରିବେ ବ୍ଲୁ କଲର୍ ରଖିଦେବେ। ତ ହୋଇସାରିଛି। ଏହାପରେ ଏଠୁ ବ୍ୟାକ୍ ଆସିବେ, ପୁଣି କଲର୍ ଆଣ୍ଡ ଫିଲ୍କୁ କ୍ଲିକ୍ କରିବେ। 2 ନମ୍ବର ଅପସନ୍କୁ ଯାଇ ଏହାକୁ ପୁରା ଗାଢ଼ କରିଦେବେ, ଗାଢ଼ ବ୍ଲୁ କଲର୍। ତ କିଛି ଲେୟାର ଆପଣଙ୍କୁ ଦେଖିବାକୁ ମିଳିଯିବ। ଆରବିଟି ପଳେଇବେ। ଆରବିଟି ଗଲା ପରେ ଏହି ଅପସନ୍ରେ କ୍ଲିକ୍ କରି ପେଷ୍ଟ ଲେୟାର କରିଦେବେ ଏବଂ ଯେମିତି କରିଥିଲି ସେମିତି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ କରିବେ। କଲର୍ ଚେଞ୍ଜ କରିବାକୁ ଚାହୁଁଥିଲେ କଲର୍ ଚେଞ୍ଜ କରିଦେବେ। ତ ହୋଇସାରିଛି। ଏହାପରେ କ'ଣ କରିବେ ଆଗ ଫଟୋ ଲେୟାରକୁ ପଳାଇବେ। ତ ଆସିସାରିଛି। ଏହାପରେ ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ ହେରି। ମିଡ଼ିଆକୁ ଗଲା ପରେ 2 ସେକେଣ୍ଡ ଏବଂ 4 ସେକେଣ୍ଡର ହ୍ୱାଇଟ୍ ଟେମ୍ପ୍ଲେଟ୍ଟିକୁ ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ କ'ଣ କରିବେ ଟିକେ ପଛକୁ ନେଇଯିବେ, ବିଟିର ପଛକୁ ନେଇସାରିଲା ପରେ ଆରବିଟି ଯିବେ, ଏହାକୁ କାଟିଦେବେ ଏବଂ ବ୍ଲେଣ୍ଡିଂ ଅପାସିଟିକୁ କ୍ଲିକ୍ କରି ଲାଇଟ୍ ଆଣ୍ଡ କ୍ଲିକ୍ କରି ସ୍କିନ୍ କରିଦେବେ। ପୁଣି ଏହାକୁ କପି କରିବେ। ଏହାପରେ ବ୍ୟାକ୍ ଆସିବେ, ଏହି ଅପସନ୍ରେ କ୍ଲିକ୍ କରି ପେଷ୍ଟ ଲେୟାର କରିଦେବେ। ଏମିତି ହିଁ ଆପଣମାନେ ହ୍ୱାଇଟ୍ ଟେମ୍ପ୍ଲେଟ୍ଟିକୁ ଆଡ଼୍ କରିଦେବେ ଲାଷ୍ଟ ପର୍ଯ୍ୟନ୍ତ। ତ ତଣ୍ଟି ବସିଯିବା ଯୋଗୁଁ ମୋ ଭଏସ୍ ଭଲ ଲାଗୁନଥିବ ଆପଣଙ୍କୁ, ତ ମୁଁ ଭାବୁଛି କମ୍ପ୍ରମାଇଜ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଶେଷ କରିବା। ତ ଏରିଆ ଆଇକନ୍ରେ କ୍ଲିକ୍ କରି ଭିଡ଼ିଓଟିକୁ ଏକ୍ସପୋର୍ଟ କରିଦେବେ। ତ ଜୟ ହିନ୍ଦ, ବନ୍ଦେ ମାତରମ୍।